ଯାଇଥିଲୁ ଆମେ ଗୋଟେ କାମରେ କିନ୍ତୁ କରିକି ଆସିଲୁ ଆଉ ଗୋଟେ କାମ। ଆମେ ସକାଳୁ ବାହାରି ଯାଇଥିଲୁ ଆମର ପୋଷ୍ଟ ଅଫିସ ର ହେଡ ଅଫିସ କୁ। ଗଲାବେଳେ ଆମେ ମା ଦୁଆରସେଣୀଙ୍କ ପୀଠରେ ଟିକେ ଛିଡା ହେଇ ମୁଣ୍ଡିଆ ମାରି ନେଇଥିଲୁ। ତାପରେ ଆମେ ସିଧା ବାହାରିଲୁ ଆମର ହେଡ ପୋଷ୍ଟ ଅଫିସ କୁ। ତାପରେ ଆମେ ପୋଷ୍ଟ ଅଫିସ କୁ ପହଞ୍ଚି ସେଠି କାମ ସାରି ଦେଇ ଆମେ ଟିକେ ଜଳଖିଆ କରି ନେଇଥିଲୁ। ତାପରେ ଆମେ ହିରୋ ଶୋରୁମ କୁ ଯାଇଥିଲୁ ହିରୋର ଏକ୍ସଟ୍ରିମ ଆର 125 cc ର ଡୁଏଲ ଏବିଏସ ବାଇକ ଟାକୁ ଦେଖିବା ପାଇଁ। ତାପରେ ସେଇ ଶୋରୁମ ରେ ଡୁଏଲ ଏବିଏସ ବାଇକ ଟା ଥିଲା ଆଉ ଆମେ ଯୋଉ କଲର ଟା ଖୋଜୁଥିଲୁ ସେଇ କଲର ହିଁ ଥିଲା। ତାପରେ କଣ ଶୋରୁମ ବାଲା ସହ କଥା ହେଇ ସେଇ ଗାଡିର ପେପର ୱାର୍କ କାମଟା ଆରମ୍ଭ କରି ଦେଇଥିଲୁ। ତାପରେ ବାଇକ ଟା ବି ୱାର୍କସପ ରେ ରେଡି ହେବା ପାଇଁ ଆସି ଯାଇଥିଲା। ତାପରେ ବାଇକ ର ପେପର କାମ ଆଉ ବାଇକ ରେ ଯେତେ ସବୁ ଜିନିଷ ଫିଟିଙ୍ଗ ହେବା କଥା ସେ ସବୁ କାମ ସାରି ଦେଇ ଗାଡିଟାକୁ ୱାଶ କରିବା ପାଇଁ ନେଇ ଯାଇଥିଲେ। ତାପରେ ଧୁଆ ଧୁଇ ହେଇ ସାରି ବାଇକ ଟି ଆମ ହାତକୁ ଆସି ଯାଇଥିଲା। ଆମର ଏଇ ମହାନ ବ୍ୟକ୍ତି ଜଣେ ବାଇକ ଟିକୁ ନେଇଛନ୍ତି। ଆମେ ଯାଇଥିଲୁ ପୋଷ୍ଟାଲ କାମରେ, ହେଲେ ଘରକୁ ଗୋଟେ ନ୍ୟୁ ବାଇକ ନେଇକି ଆସିଲୁ।